ଫେଲ୍ ମାରିଛି ରାଜ୍ୟ ସରକାରଙ୍କ ବିଜୁ ପକ୍କା ଘର ଯୋଜନା। ପ୍ରତିଶ୍ରୁତି ପରେ ବି ସରକାରୀ ଯୋଜନାରୁ ବଞ୍ଚିତ ପ୍ରକୃତ ହିତାଧିକାରୀ। ଘର ଖଣ୍ଡିଏ ଅଭାବରୁ ପରଦୁଆରେ ପରିବାର ସହ ବିତୁଛି ଦିନ। ଆମେ କହୁଛୁ ବରଗଡ଼ ବିଜେପୁର ବାଟି ଗାଁ ପଞ୍ଚାୟତ ବାଟି ବାହାଲ ଗ୍ରାମର ବୃନ୍ଦାବନ ବଗର୍ତ୍ତିଙ୍କ କଥା। ତିନି ମାସ ତଳେ ଲଘୁଚାପ ବର୍ଷାରେ ବୃନ୍ଦାବନଙ୍କ ଘରଟି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିଲା। ସେବେଠୁ ବୃନ୍ଦାବନ ପରିବାରକୁ ଧରି ପ୍ରଥମେ ସ୍କୁଲ ଏବଂ ପରବର୍ତ୍ତୀ ସମୟରେ ପରଘରେ ଆଶ୍ରୟ ନେଇଛନ୍ତି। ତେବେ ଦୀର୍ଘ ତିନି ମାସ ହେବ ବୃନ୍ଦାବନ ପରଘରେ ମୁଣ୍ଡ ଗୁଞ୍ଜିଥିବା ବେଳେ ତାଙ୍କୁ ଏପର୍ଯ୍ୟନ୍ତ ଘର ଖଣ୍ଡିଏ ମିଳିପାରିଲା ନାହିଁ। ଆବାସ ଖଣ୍ଡିଏ ପାଇଁ ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ଚେୟାରମ୍ୟାନ ବିଡିଓଙ୍କୁ ବାରମ୍ବାର ଲିଖିତ ଭାବେ ଅନୁରୋଧ କରୁଥିଲେ ମଧ୍ୟ କେବଳ ପ୍ରତିଶ୍ରୁତି ଛଡ଼ା ଘର ଖଣ୍ଡିଏ ମିଳିପାରିନଥିବା ବୃନ୍ଦାବନ ଅଭିଯୋଗ କରିଛନ୍ତି। ଆଗେ ଆଗେ ବୋଲେ ଅସୁବିଧା ଇହାଦେ ରହିଯାଇଛୁ ଆମେ। ଘର ଆମର ଦରକାର, ଆମକୁ ଘର ଆମକୁ ନିଦେବାର କିହେ ଭିଡ଼ିଓ ନି ଶୁଣବାର ନି କି ସରପଞ୍ଚ ଶୁଣବାର ନି ସରକାରକେ ଆମେ ଦାବି କର୍ମୁ ଘର ଦିଅ ଆମେ ରହିମୁ କେନ ବୋଲିକିରି ଆମର ଦାବି ହେ। ଆମର ଦାବି ସରକାରକେ ଘର ଆମକୁ ଆମକୁ ଦିଅ ସରକାର। ହଁ ତିନି ମାସ ହେଲା ନ ଆଜ୍ଞା ଯେନ୍ ଦିନ ଘର ଧସ୍କିଲା ଦିନ। ଗୋଟିଏ ପଟେ 2019 ବିଜେପୁର ଉପନିର୍ବାଚନ ସମୟରେ ଖୋଦ୍ ମୁଖ୍ୟମନ୍ତ୍ରୀ ବିଜେପୁରର ଉନ୍ନତିର ଦାୟିତ୍ୱ ନେବେ ବୋଲି ଘୋଷଣା କରିଥିଲେ। ତେବେ ଉପନିର୍ବାଚନକୁ ଏଥିମଧ୍ୟରେ ବର୍ଷେ ବିତିସାରିଥିଲେ ମଧ୍ୟ ବୃନ୍ଦାବନଙ୍କ ଭଳି ଅନେକ ଗରିବ ଅସହାୟ ସରକାରୀ ଯୋଜନାରୁ ବଞ୍ଚିତ ହେଉଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଦୀର୍ଘ ଦିନ ଧରି ପରଘରେ ଆଶ୍ରୟ ନେଇଥିବା ବୃନ୍ଦାବନ ବଗର୍ତ୍ତିଙ୍କ ପରିବାରକୁ ସରକାରୀ ଯୋଜନାରେ ଘର ଖଣ୍ଡିଏ ଯୋଗାଇ ଦେବାକୁ ପ୍ରଶାସନ ନିକଟରେ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି। ସେନ ବି କିଛି ବାଡ଼ମ୍ବ ସରପଞ୍ଚ ସବୁ କୁହା ହେଇଛି ଆରେ ଫାରେ ଆସିକିରି ସରପଞ୍ଚ ବି ଆସିକିରି ମାନେ ଫୁଟୁ ଫୁଟା କରିକି ବି ନେଇଛନ୍। ଆଉ ଏତିକି ଦିନ ବିତି ବି ଗଲା କିଛି ଖର୍ଚ୍ଚ ପଚ ବି ସୁବିଧା ନି କରି ଏହାନି ଗୋଟେ ଘର ପାଶ୍ୱର ଗୋଟେ ଘରକେ ମାଇକରେ ସେ ତିନି ମାସ ହେଲାନ ତାଙ୍କର ଘର ଧସ୍କି ଯିଏ ଝୋଳ ତୋପାନରେ ବହୁତ ବର୍ଷା ହେବାରୁ ତାମାନେ ସରପଞ୍ଚକେ ବି କହିଲେ ୱାର୍ଡ଼ ମେମ୍ବରକେ ବି କୁହା ହେଇଛି ତାମାନେ ଆରୁ ବ୍ଲକ୍କେ ବି ଯାଇକିରି ଲେଖିକିରି ବି ଦିଆ ହେଇଛି। ଆଜି ତିନି ମାସ ହେଲା ସେ ଘର ବି ଦେମୁ ଦେମୁ ବୋଲି ଦେବାରନି ସେମାନେ ସ୍କୁଲରେ ବହୁତ ଦିନ ହେଲା ତାମେ ରହିକିରି ଏନ୍ତା ତମେ ରହୁଥିଲେ 15-20 ଦିନ ହେଇଗଲା ତାପରେ ଏହା ସ୍କୁଲରେ ଅଲଗା ଗୋଟେ ଘରେ ମାଗିକିରି ସେମାନେ ଅଛନ୍। ତେବେ ଗରିବ ବୃନ୍ଦାମାନଙ୍କୁ କେବେ ସରକାରୀ ଆବାସ ଅନ୍ତର୍ଭୁକ୍ତ କରାଯାଉଛି ତାହା ଦେଖିବାକୁ ବାକି ରହିଲା। ବରଗଡ଼ ବିଜେପୁରରୁ ଆଦର୍ଶ କୁମାର ନାଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।